ଆତ୍ମଦାହ ଉଦ୍ୟମ ବେଳେ ଏଫ୍ଏମ୍ ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ଆହତ ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଅଭିଳାଷଙ୍କ ସହ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗଗନ ଓଝା ଏବଂ ସୁବ୍ରତ ବିଶ୍ୱାଳ ଏସ୍ସିବି ମେଡିକାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଜ୍ୟୋତିଙ୍କ ଅଭିଭାବକଙ୍କୁ ଭେଟି ତାଙ୍କର ପୁଅର ସାହସିକତା ପାଇଁ ସାଧୁବାଦ ଜଣାଇବା ସହିତ ପୁଅର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ତା ସହ ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ରାଜନୀତି କରାଯାଉଥିବା ଅଭିଳାଷ ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ କିମ୍ବା ବିଜେଡି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜ୍ୟୋତି ଆଜିର ଦିନରେ ସାରା ଓଡ଼ିଶାର କ୍ୟାମ୍ପସରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ, ସମଗ୍ର ଯୁବ ସମାଜ ପାଇଁ ଗୋଟେ ଆଦର୍ଶ। ନିଜ ଜୀବନକୁ ବାଜିରେ ଲଗେଇ ତା ବୟସର ଗୋଟେ ପିଲା ନିଜଠୁ ବଡ଼ ନିଜର କ୍ୟାମ୍ପସର ଜଣେ ଭଉଣୀକୁ ବଞ୍ଚିବା ପାଇଁ ନିଆଁ ସହିତ ଖେଳିଯିବ, ଏଇଟା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ନିହାତି ପକ୍ଷେ ସେ ଉଦାହରଣ ସମସ୍ତଙ୍କ ପାଇଁ, ଯେଉଁମାନେ ଆଜି କ୍ୟାମ୍ପସରେ ପାଠ ପଢ଼ୁଛନ୍ତି ସେ ସମସ୍ତଙ୍କ ପାଇଁ। ଏଇ ବୟସର ପିଲାଟେ ହିଁ ଏତେ ବଡ଼ କାମ କରିଥିବାର ସେ ଉଦାହରଣ। ଯେତେବେଳେ ଏନ୍ଏସ୍ୟୁଆଇ ଆଉ ବିଜେଡ଼ିର ଛାତ୍ର ସଂଗଠନ ମାନେ କ୍ୟାମ୍ପସ ଆଉ କ୍ୟାମ୍ପସ ବାହାରେ ସୌମ୍ୟାକୁ ବ୍ୟକ୍ତିଗତ ଚରିତ୍ରଗତ ଆକ୍ଷେପ କରିବା ଏବଂ ସମୀର ସାହୁଙ୍କର ସମର୍ଥନରେ ସତତ ଛିଡ଼ା ହେବା ଏଇ କାଣ୍ଡ କାରନାମାରେ ବ୍ୟସ୍ତ ଥିଲେ, ସେଇମାନେ ଯେଉଁ ନେତାମାନେ ସେତେବେଳେ ଏଇସବୁ ଜିନିଷ କରୁଥିଲେ, ସେମାନେ ଆଜି କେଉଁଠି ଠିଆ ହେଇଛନ୍ତି? ସେମାନେ ଆଜି ଠିଆ ହେଇଛନ୍ତି, ଆଜି କଂଗ୍ରେସର ବନ୍ଦ କରୁଛନ୍ତି।